ବିଭିନ୍ନ ବିଭାଗର ଯେଉଁମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁମାନଙ୍କର ମଧ୍ୟ ଇଏ ରିଲିଫ ଏବଂ ରେସ୍କ୍ୟୁ ଅପରେସନରେ ଭୂମିକା ଅଛି ସେମାନେ ମଧ୍ୟ ଉପସ୍ଥିତ ଥିଲେ। କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ପ୍ରଦେଶର। ସହରାଞ୍ଚଳ ବିକାଶ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶକ୍ତି ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତିରାଜ ଇଏ ଦୁଇ ବିଭାଗର ମଧ୍ୟ ବଡ଼ ଭୂମିକା ଅଛି ଇଏ ବାତ୍ୟାକୁ ମୁକାବିଲା କରିବାରେ। ସେମାନଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସହରାଞ୍ଚଳ ପିଇବା ପାଣି ଏବଂ ଗ୍ରାମାଞ୍ଚଳ ପିଇବା ପାଣି ସେଥିର ମଧ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଡାଇରେକ୍ଟର ଜେନେରାଲ ଆପଣଙ୍କର ଫାୟାର ସର୍ଭିସେସ ଯେଉଁମାନଙ୍କର ମଧ୍ୟ ଇ ରେସ୍କ୍ୟୁ ଅପରେସନରେ ବହୁତ ବଡ଼ ଭୂମିକା ଥାଏ ସେମାନେ ମଧ୍ୟ ସେ ମଧ୍ୟ ଉପସ୍ଥିତ ଥିଲେ। ଏଡିସନାଲ ଡିଜି ଲ ଆଣ୍ଡ ଅର୍ଡ଼ର ସେ ମଧ୍ୟ ଏଇ ବୈଠକରେ ଉପସ୍ଥିତ ଥିଲେ। ଟେଲିକମ୍ୟୁନିକେସନ ଯେଉଁଟା ଗୋଟେ ବଡ଼ ବିଷୟ କମ୍ୟୁନିକେସନକୁ ମେଣ୍ଟେନ୍ କରିବା ପାଇଁ ଇଏ ବିପଦ ସମୟରେ ତାଙ୍କର ମଧ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ହେଲ୍ଥଟା ଗୋଟେ ବଡ଼ ବିଷୟ ଯେଉଁ ଯାହାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ତାଙ୍କର ମଧ୍ୟ ଅଧିକାରୀ ସେକ୍ରେଟାରୀ ଉପସ୍ଥିତ ଥିଲେ। ଏବଂ ମୋଟାମୋଟି ପାୱାର ସପ୍ଲାଏ ପାଇଁ ମଧ୍ୟ ଟାଟା ଏନର୍ଜିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେଉଁ ଯେଉଁ ବିଭାଗର ଛୋଟ ବି ଭୂମିକା ଅଛି ସେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ୱାଟର ରିସୋର୍ସେସ ଡିପାର୍ଟମେଣ୍ଟ ତାର ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ ରାସ୍ତା ଦେଇକରି ଇଏ ବାତ୍ୟା ଯିବ ଏବଂ ସେ ରାସ୍ତାରେ ଯେଉଁମାନେ ଯେଉଁ ବିଭାଗର ଯେଉଁ ଡ୍ୟାମ୍ ମାନେ ଅଛି ସେ ଡ୍ୟାମ୍ର ପାଣି କେତେ ଆସିବ, ପାଣି କେତେ ଛାଡ଼ିବେ ଏବଂ ପାଣି ଛାଡ଼ିବା ଏବଂ ପାଣି ରଖିବା ଭିତରେ ସନ୍ତୁଳନ ରକ୍ଷା କରିବେ ତାଙ୍କର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାନିଂ ଯୋଜନା ହେଇଛି, କଲେକ୍ଟରମାନେ ମଧ୍ୟ ସମସ୍ତେ ଭିସିରେ ଉପସ୍ଥିତ ଥିଲେ। କଲେକ୍ଟର କେବଳ କଲେକ୍ଟର ନୁହନ୍ତି, ଜିଲ୍ଲାର ଯେଉଁ ପଦସ୍ଥ ଅଧିକାରୀମାନେ ଇଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରମରେ କେତେଟା ଇନଫର୍ମେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହେଁ। ତାପରେ ଯାହା ଆବଶ୍ୟକ ଅଧିକ ଆପଣ ଜାଣିବା ପାଇଁ ଚାହିଁବେ ଆପଣମାନେ ପଚାରିପାରିବେ। ପ୍ରଥମତଃ ବର୍ତ୍ତମାନ ସୁଦ୍ଧା 6244 ରିଲିଫ ସେଣ୍ଟର, ସ୍ଥାୟୀ ରିଲିଫ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ ସେଣ୍ଟର ମିଶିକରି 6244 ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଲାଣି। ଲୋକମାନଙ୍କୁ ବାତ୍ୟା ଏବଂ ବନ୍ୟା ପହଞ୍ଚିବା ପୂର୍ବରୁ ଇଭାକୁଏଟ୍ କରିକିରି ଆଣିକିରି ଆଶ୍ରୟସ୍ଥଳୀରେ ରଖିବା ପାଇଁ ପ୍ରାଥମିକ ଆକଳନରୁ 1,00,000 ଏଭଳିଆ ଲୋକଙ୍କୁ ଆମେ ଅସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରସ୍ତୁତ ହୋଇ ସାରିଲୁଣି। ସେ ଭିତରେ ଆଉ ଗୋଟେ ବିଷୟ ମଧ୍ୟ ଯେ ଏସବୁ ଅଞ୍ଚଳରେ ଯେଉଁଠି ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ ସେଥିରେ 8,647 ଜଣ ଗର୍ଭବତୀ ମହିଳାଙ୍କର ମଧ୍ୟ ଚିହ୍ନଟ କରାହୋଇସାରିଲାଣି। ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଦ୍ଧା ଯେଉଁମାନେ ଆସନ୍ତା 7 କିମ୍ବା 15 ଭିତରେ ପ୍ରସବ କରିପାରନ୍ତି ସେମାନଙ୍କୁ ମଧ୍ୟ ଗାଁରୁ ସ୍ଥାନାନ୍ତରିତ କରାଯାଇ PSC CSC ଏବଂ ଡାକ୍ତରଖାନାରେ ସେମାନଙ୍କର ରଖିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 51 ଓଡ୍ରାଫ୍ ଟିମ୍ ଡିପ୍ଲୟଡ୍ ହୋଇସାରିଲେଣି ଭର୍ନରେବୁଲ ଡିଷ୍ଟ୍ରିକ୍ଟମାନଙ୍କୁ, 178 ଫାୟାର ସର୍ଭିସେସ୍ ଟିମ୍ ସେମାନେ ମଧ୍ୟ ଡିପ୍ଲୟଡ୍ ହୋଇସାରିଲେଣି, 40 ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭର୍ନରେବୁଲ ପଏଣ୍ଟରେ ସବୁ ପହଞ୍ଚିଯିବେ।